ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ରିସେଣ୍ଟଲି ମୋ ଭାଇର ମ୍ୟାରେଜ୍ ହେଇଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୋ ଭାଇର ମ୍ୟାରେଜ୍ର ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆସନ୍ତୁ ଦେଖିବା ଭାଇର ମ୍ୟାରେଜ୍ ପୂର୍ବରୁ ଯେଉଁ ତା'ର ରିଚୁଆଲ୍ ସବୁ, ମଳା ନିମନ୍ତ୍ରଣ କି ତା'ର ଯେଉଁ ବଡ଼ି ଅନୁକୂଳ, ସେସବୁ ସେୟାର କରିବି। ତ ଆପଣମାନେ ବି ମୋ ସହିତ ସେସବୁକୁ ଏନ୍ଜୟ କରନ୍ତୁ ଆଉ ଗାଁରେ ଯେଉଁ ସବୁ ବିଧି ଆଉ ପରମ୍ପରାରେ ବାହାଘର ହୁଏ, ତାହାକୁ ବି ଆପଣମାନେ ଏନ୍ଜୟ କରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟିକୁ। ଦେଖନ୍ତୁ, ଏଠି ଫାଷ୍ଟ ମୁଁ ଦେଖାଇ ଦେଉଛି ଭାଇର ଇନଭିଟେସନ୍ କାର୍ଡ଼ କେମିତି ହେଇଥିଲା। ଇନଭିଟେସନ୍ କାର୍ଡ଼ ଛପି ସାରିଲା ପରେ ପ୍ରଥମ ନିମନ୍ତ୍ରଣ ମାମୁଁ ଘରକୁ ଯାଏ। ସେଥିପାଇଁ ମଉଳା ନିମନ୍ତ୍ରଣ ନେଇକି ନନା ବାହାରି ପଡ଼ିଲେ ମାମୁଁ ଘରକୁ। ମାମୁଁ ଘରକୁ ନିମନ୍ତ୍ରଣ ଯାଇସାରିଲା ପରେ ସମସ୍ତଙ୍କ ଘରକୁ ନିମନ୍ତ୍ରଣ ଦିଆଯାଇଥିଲା। ତାପରେ ଏଠି ଦେଖନ୍ତୁ, ନନା, ବୋଉ, ମୁଁ ଆଉ ଶିବାଂଶ ବାହାରି ପଡ଼ିଲୁ ଶାଢ଼ୀ ସପିଂ କରିବା ପାଇଁ। ମ୍ୟାରେଜରେ ଯେଉଁ ସବୁ ବନ୍ଧୁବାନ୍ଧବ ଆସିବେ, ତାଙ୍କୁ ବ୍ୟବହାର ଦେବା ପାଇଁ ଆମେ ବାହାରି ଯାଇଥିଲୁ କଟକ ସପିଂ କରିବା ପାଇଁ। ଆଉ ଆମେ ସପିଂ ପାଇଁ ପହଞ୍ଚି ଯାଇଥିଲୁ ଡିଡି ଟେକ୍ସଟାଇଲରେ। ସେଠି ଆମେ ଶାଢ଼ୀ, ପ୍ୟାଣ୍ଟ ସାର୍ଟ କପଡ଼ା ଆଉ ଡ୍ରେସ୍ ବି କିଣିଲୁ। ଆଉ ଏଠି ଦେଖନ୍ତୁ, ବୋଉ ଆଉ ମାଇଁ ମିଶିକି ଅନୁକୂଳ ବଡ଼ି ପକାଉଛନ୍ତି। ଅନୁକୂଳ ବଡ଼ି କେମିତି ପକାଯାଏ ମୁଁ କହିଦେଉଛି। ଗୋଟେ ନାଲି ସୂତା ନେବେ, ତାକୁ ଏମିତି କ୍ରସ୍ କରିକି ପକେଇ ନେବେ। ତାପରେ ଗୋଟେ ବଡ଼ି ପକେଇକି ତା ଉପରେ ଗୋଟେ ଗୁଆ ଥୋଇବେ ଆଉ ସେଥିରେ ଟିକେ ସିନ୍ଦୁର ଦେବେ। ତାପରେ ନେକ୍ସଟ ସୂତା ଉପରେ ବଡ଼ି କରିବେ ଆଉ ତାପରେ ସବୁଆଡ଼େ ବଡ଼ି ପକେଇବେ। ଆଉ ଏଠି ଦେଖନ୍ତୁ, ପୁରା ଟିଣ ଗୋଟାକ ବଡ଼ି ପଡ଼ିଗଲା। ଆଉ ଏଠି ଦେଖନ୍ତୁ, ଆମର ବାଟଘସ ପାଇଁ ବୋଉ ଆଉ ମାଇଁ ମିଶିକି ପିଠା ତିଆରି କରୁଛନ୍ତି। ଆମର ସେପଟେ ବାଟଘସ ମାନେ ମଙ୍ଗନ ପୂର୍ବ ଦିନ ଏଇଟା ପଡ଼ିଥାଏ। ଆଉ ଏଥିରେ ପିଠା, ଗୁଡ଼ ଆଉ ତରକାରୀ ସବୁ ସାହିରେ, ମାନେ ଆମ କୁଟୁମ୍ବରେ ବଣ୍ଟା ହୋଇଥାଏ। ଏଇଠି ଶେଷ ହେଉଛି ଆଜିର ଏଇ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।